ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଦ୍ୱାରା ବଅଁରପାଳ ବ୍ଲକର ବନ୍ଦା ଗ୍ରାମରେ କିଶୋର ଅବସ୍ଥା ଓ ପ୍ରଜନନ ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଯୁବ କେନ୍ଦ୍ରର 40 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆୟୁଷ ଡାକ୍ତର ରଞ୍ଜୁଶ୍ରୀ ଧଳ, କୋଷାଧ୍ୟକ୍ଷ ବିଶ୍ୱ ଯୁବ କେନ୍ଦ୍ର ଭାରତୀ ନାୟକ ଯୋଗ ଦେଇଥିଲେ। ଡକ୍ଟର ଧଳ କିଶୋର ଅବସ୍ଥାରେ ଶାରୀରିକର ପରିବର୍ତ୍ତନ, ହରମୋନର ପରିବର୍ତ୍ତନ, ପିସିଓଏସ୍, ମାସିକ ଋତୁସ୍ରାବ ସମ୍ପର୍କିତ ସଚେତନତା, ବାଲ୍ୟ ବିବାହର କୁପ୍ରଭାବ, ଯୌନ ସଂକ୍ରମଣ ରୋଗ, ଏଚ୍ଆଇଭି ଏଡ୍ସ ସଚେତନତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। କୋଷାଧ୍ୟକ୍ଷ ଭାରତୀ ନାୟକ ତାଙ୍କ ଅଭିଭାଷଣରେ ବୁଝାଇଥିଲେ ଯେ ପ୍ରଜନନ ସ୍ୱାସ୍ଥ୍ୟ ମାନେ କେବଳ ରୋଗ ନଥିବା ଅବସ୍ଥା ନୁହେଁ, ବରଂ ଶାରୀରିକ, ମାନସିକ ଓ ସାମାଜିକ ଭାବେ ସୁସ୍ଥ ଅବସ୍ଥାକୁ ବୁଝାଇଥାଏ। ଏହା ପୁରୁଷ ଓ ନାରୀ ଉଭୟଙ୍କ ପାଇଁ ସମାନ ଭାବେ ଜରୁରୀ। ଏହା ସହିତ ମାତୃ ସ୍ୱାସ୍ଥ୍ୟ, କିଶୋର ସ୍ୱାସ୍ଥ୍ୟ, ଅସୁରକ୍ଷିତ ଗର୍ଭପାତ ଉପରେ ମଧ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ଦା ଗ୍ରାମର ଆଶାକର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, କିଶୋରୀ ବାଳିକା ଉପସ୍ଥିତ ଥିଲେ। ବିଶ୍ୱ ଯୁବ କେନ୍ଦ୍ରର କର୍ମକର୍ତ୍ତା ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀ ବେହେରା, ସୋନାଲିସା ଶବର, ପୂଜା ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ବଅଁରପାଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।